ଘରେ ଶୋଇଥିବା ବେଳେ ଦଳିଦେଲା ହାତୀ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ଘଟଣା ଘଟିଛି ଟାଙ୍ଗି ରେଞ୍ଜ ହଜ୍ ନିକଟ କଲରାଝର ଗାଁରେ। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ହାତୀ କବଳରେ ଆସିଛନ୍ତି ଦୁଇ ଜଣ ଏବଂ ଦୁଇ ଜଣଙ୍କର ଜୀବନ ଯାଇଛି, କେଉଁଭଳି ପରିସ୍ଥିତିରେ ସେମାନଙ୍କର ଜୀବନ ଗଲା ଏବଂ ଯିଏ ଗୁରୁତର ଅଛନ୍ତି ତାଙ୍କର ଅବସ୍ଥା କିଭଳି ରହିଛି ବର୍ତ୍ତମାନ? ଦେଖନ୍ତୁ, ଏଠି ନା କାଲି ବିଳମ୍ବିତ ରାତିରେ ଯୋଉ ଖୋର୍ଦ୍ଧା ଟାଙ୍ଗିରେ ଯଦିନ ହଜ ପଞ୍ଚାୟତର କଲରାଝର ଗ୍ରାମରେ ଜଣେ ଗୋଟେ ବଣୁଆ ହାତୀ ପ୍ରବେଶ କରିଥିଲା। ଯାହା ସୂଚନା ରହିଛି, ହାତୀ ଦଳିଦେବା ଫଳରେ ଦୁଇ ଜଣ ଗ୍ରାମର ଦୁଇ ଜଣ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ବୃଦ୍ଧ ହେଲେ ବଂଶୀଧର ଛୁଆଳ ସିଂ ଆଉ ସନ୍ତୋଷ ପ୍ରଧାନ, ଆଉ ଯୋଉ ଜଣେ ଗୁରୁତର ଅଛନ୍ତି ବୃଦ୍ଧ ତାଙ୍କ ନାଁ ହଉଛି ସେ ମେଡିକାଲ ଚିକିତ୍ସାରେ ଅଛନ୍ତି। ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛି, ଯେହେତୁ ତାଙ୍କ ଜଣେ ପ୍ରାପ୍ତ ବୟସ ବୃଦ୍ଧ ଅଛନ୍ତି। ହାତୀ ହେବା ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦେଖନ୍ତୁ, ଯୋଉ ହଜରେଜ ନିକଟରେ ଯୋଉ ବଣୁ ହାତୀଟି କାଲି ବିଳମ୍ବିତ ରାତିରେ ଗାଁରେ ପ୍ରବେଶ କରିଥିଲା, ଆଉ ଗାଁରେ ବିଭିନ୍ନ ପ୍ରକାର ନଷ୍ଟ ଫସଲ ନଷ୍ଟ କରିବା ସହ ଯୋଉ ଗାଁର ଧାନ ଅଛି ତାକୁ ନଷ୍ଟ କରିବା ସହ ବିଭିନ୍ନ ଘର ଭାଙ୍ଗିବା ସହ ଦଳିଯାଇଥିଲା ବି ଦୁଇ ଜଣ ବୃଦ୍ଧଙ୍କୁ ଏଲିନା। ନିହାତି ଭାବେ ସଂଗ୍ରାମ, ଯେଉଁଭଳି ଆପଣ କହୁଛନ୍ତି ଦୁଇ ଜଣଙ୍କୁ ଦଳି ଦେଇଛି ଦନ୍ତା, ଫଳରେ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ସଂଗ୍ରାମ, ବର୍ତ୍ତମାନ ଦନ୍ତାଟି କେଉଁଠି ଅଛି? ଏବେ ବି ଗାଁ ଭିତରେ ଅଛି ନା ଜଙ୍ଗଲ ମୁହାଁ ହୋଇଛି, ଏନେଇକି ସୂଚନା ରହିଛି କି? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଗ୍ରାମକୁ ଫରେଷ୍ଟ ବିଭାଗର ଅଧିକାରୀ ମାନେ ପହଞ୍ଚିଛନ୍ତି ବର୍ତ୍ତମାନ, କିନ୍ତୁ ଯାହା ସୂଚନା ଅଛି ଗ୍ରାମରେ ଆଉ ହାତୀ ନାହିଁ। ହାତୀ ପଥରମ ଜଙ୍ଗଲ ମୁହାଁ ହେଇଯାଇଛି, ବର୍ତ୍ତମାନ ଗାଁରେ ହାତୀ ନାହିଁ। ଯୋଉ ଯାହା କାଲି ବିଳମ୍ବିତ ରାତିରେ ଯୋଉ ଅଭାବନୀୟ ଘଟଣା ଘଟଣା ଘଟିଛି, ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଆଉ ଗାଁରେ ଗୋଳକରଣ ଉଠିଛି। ଯୋଉଭଳି ବଣୁଆ ହାତୀ ଲଗାତାର ଭାବେ ସେଇ ଅଞ୍ଚଳରେ ପ୍ରବେଶ କରୁଛି, ସେଥିପାଇଁ ଫରେଷ୍ଟ ବିଭାଗ ଏକ ଦୃଢ଼ ପଦକ୍ଷେପ ନେବା ଦରକାର ବୋଲି ଗ୍ରାମବାସୀ ସୂଚନା ଦଉଥିଲେ ଏଲିନା। ସୂଚନା ପାଇଁ ଖୋର୍ଦ୍ଧାରେ ଅଭାବନୀୟ ଘଟଣା ଘଟିଛି, ଘରେ ଶୋଇଥିବା ବେଳେ ଦନ୍ତା ଦଳି ଦେଇଛି, ଫଳରେ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।